ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉପଲକ୍ଷେ ମହାନଦୀ ବିହାର ସମସ୍ତ ଅଧିବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ମହାନଦୀ ବିହାର କେବଳ ନୁହେଁ, କଟକର ଯେଉଁ ଭାଇଚାରା ଅଛି, ସେଥିରୁ ମହାନଦୀ ବିହାର ମଧ୍ୟ ବର୍ତ୍ତି ଯାଇନାହିଁ। ଦୁର୍ଗା ପୂଜା ହେଉ, ହୋଲି ହେଉ, ଦୀପାବଳି ହେଉ, ସବୁ ଜାଗାରେ ଏଠି ଭାଇଚାରା ଅଛି। ସବୁଠୁ ବଡ଼ କଥା ହେଲା, ଯେଉଁ ଅଧିବାସୀମାନେ ଏଠି ଅଛନ୍ତି, ସମସ୍ତେ ପ୍ରାୟ ଡକ୍ଟର, ଇଞ୍ଜିନିୟର, ଲୟର ଏବଂ ସମସ୍ତେ ଏଷ୍ଟାବ୍ଲିଶ୍ ପର୍ସନ୍ ନିଜ ନିଜ କ୍ଷେତ୍ରରେ। କଟକର ଡେଭଲପମେଣ୍ଟରେ ଯେତିକି ଅନ୍ୟ ଲୋକମାନଙ୍କର ଯେତିକି ଅଛି, ଅବଦାନ ଅଛି, ମୁଁ ଜିଡିପି କଥା ଯଦି କହିବି, ତାହେଲେ ବୋଧେ ମହାନଦୀ ବିହାରର ଜିଡିପି ପର୍ କ୍ୟାପିଟା ସବୁଠାରୁ ହାଏଷ୍ଟ। ତେଣୁ ମୁଁ ଅନୁରୋଧ କରିବି ସେଇ ସମସ୍ତ ବ୍ୟକ୍ତିବିଶେଷଙ୍କୁ, ସମସ୍ତ ଗୁରୁଜନମାନଙ୍କୁ, ଯେଉଁମାନେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ କରି ଆଜି 50 ବର୍ଷରେ ଆସିକି ପହଞ୍ଚିଛନ୍ତି, ସେମାନେ ଆହୁରି ଉତ୍ତରୋତ୍ତର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ବର୍ତ୍ତମାନ ରାଜ୍ୟର ବିକାଶର ରଥ ଆଗକୁ ଚାଲିଛି, ସେଥିରେ ସେମାନେ ସହଭାଗିତା ହୁଅନ୍ତୁ, ସେମାନେ ସହଯୋଗ କରନ୍ତୁ ଏବଂ ମହାନଦୀ ବିହାର ଡେଭଲପମେଣ୍ଟରେ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ଯେଉଁ ଭାଇଚାରାରେ ଆକୁ ଆଗକୁ ନେଇ ଚାଲିଛନ୍ତି, ତାଙ୍କୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ମୁଁ ନିବେଦନ କରିବି। ମୋ ନାଁ ହିମାଂଶୁ ଷଡ଼ଙ୍ଗୀ। ମୁଁ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସମ୍ପାଦକ। ଆଜି ଆମର ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ମହାନଦୀ ବିହାରର ଆୟୋଜନ ହୋଇଥିଲା କାଲି, ଆଜି ତାର ଉଦଯାପନୀ ଦିବସରେ ମନ୍ତ୍ରୀ ମହୋଦୟ ଓ ମେୟର ମହୋଦୟ ଓ ଆମର ସ୍ଥାନୀୟ କର୍ପୋରେଟର ଓ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଆସି ଯୋଗଦାନ ଦେଇଥିଲେ ଓ ଏହି ପରିପ୍ରେକ୍ଷୀରେ ଆମର ମହାନଦୀ ବିହାରର ଡେଭଲପମେଣ୍ଟ ଆସୋସିଏସନର ପୂର୍ବତନ ସମ୍ପାଦକ ଓ ସଭାପତିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଆଉ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। କିଛି ସମୟ ପରେ ଏହା ସମାପନ ହୋଇଛି ଓ ଏଇ ଯେଉଁ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ଏଇ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛି, ଯେଉଁ ମହାନଦୀ ବିହାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ତାର କାର୍ଯ୍ୟକ୍ରମକୁ ଜାରି ରଖିବ ଆଉ ମହାନଦୀ ବିହାର ଉନ୍ନତି ପଥରେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ତାର କାର୍ଯ୍ୟ ଅବିରତ ରକ୍ଷା କରିକି ଚାଲୁ ରହିବ। ଜୟ ଜଗନ୍ନାଥ। ଆନନ୍ଦ ପଣ୍ଡା, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ବହୁତ ଖୁସିର କଥା, 2 ଦିନ ଧରି ଆମେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କଲୁ। ଆପଣମାନେ ଦେଖୁଥିବେ, ସବୁ ଲୋକ, ମହାନଦୀ ବିହାର ଲୋକ ଆନନ୍ଦ ଉଲ୍ଲାସରେ ଏହାକୁ ପାଳନ କରିଛନ୍ତି। ଇଏ ବଡ଼ ଗୌରବ। 50 ବର୍ଷ ତଳର ଇତିହାସ ଜାଣିଥିବା ଲୋକ ଆଜି ଏଠି ଉପସ୍ଥିତ ଥିଲେ। ସେଦିନର ମହାନଦୀ ବିହାର, ଆଜିର ମହାନଦୀ ବିହାର ଭିତରେ ବହୁତ ତଫାତ ଅଛି ଏବଂ ଲୋକଙ୍କର ଉତ୍ସାହ ବଢ଼ିଛି। ସରକାରୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ବର୍ଷେ 2 ବର୍ଷ ହେଲା ଚାଲିଛି, ମହାନଦୀ ବିହାର ସ୍ମାର୍ଟ ରୋଡ଼, ମହାନଦୀ ବିହାରର ବର୍ତ୍ତମାନ ମିନି ଷ୍ଟାଡ଼ିୟମ୍, ଏଠି ସ୍ମାର୍ଟ ପାର୍କ, ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ତାହା ଆଜି ପ୍ରତିଫଳିତ ହୋଇଛି ଏବଂ ସେଥିପାଇଁକି ଲୋକଙ୍କ ଆଗ୍ରହ ବଢ଼ିଛି। ବହୁତ ସଂଖ୍ୟାର ଲୋକଟି ସମାଗମ ହେଲେ। 2 ଦିନ ଭାବି ବହୁତ ମଜାରେ, ବହୁତ ଆନନ୍ଦରେ ଏହି ଉତ୍ସବକୁ ପାଳନ କଲେ। ଧନ୍ୟବାଦ ଆପଣମାନଙ୍କୁ।